ପାଇକ ପୁଅର ପରାକ୍ରମ ବକ୍ସି ଜଗବନ୍ଧୁଙ୍କୁ ସଶସ୍ତ୍ର ଶ୍ରଦ୍ଧାଞ୍ଜଳି। ପାଇକ ଜାତିର କୁଳତିଳକ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଶହୀଦ ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ନିଖିଳ ଓଡ଼ିଶା ପାଇକ ସଂଘ। ଭୁବନେଶ୍ୱର କଳ୍ପନା ଛକ ନିକଟରେ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଭିନ୍ନ ପ୍ରକାର ପାଇକ ଖେଳର ପ୍ରଦର୍ଶନ କରାଯାଇଛି। ପାଇକ ଖେଳକୁ ଅନ୍ତର୍ଭୁକ୍ତ କରିବା ପାଇଁ ସ୍କୁଲରେ ଖୋର୍ଦ୍ଧାରେ ପାଇକ ସ୍ମାରକ ପ୍ରତିଷ୍ଠା ପାଇଁ ଦାବି କରାଯାଉଛି ଏବଂ କେନ୍ଦ୍ର ସରକାର ପାଇକ ରେଜିମେଣ୍ଟ ଗଠନ କରି ପାଇକମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଦାବି କରିଛନ୍ତି ପାଇକ ମହାସଂଘର ରାଜ୍ୟ ସଭାପତି ଅଶୋକ ପାଲଦାସିଂ। ଓଡ଼ିଆ ଜାତିର କର୍ଣ୍ଣଧାର, ଓଡ଼ିଆ ପାଇକ କୂଳର ଧୀର କୂଳ ତିଳକ, ପାଇକ ବିଦ୍ରୋହ ଇତିହାସର ମୁଖବନ୍ଧ, ଏ ମାଟିର କର୍ଣ୍ଣଧାର ମହାନାୟକଙ୍କର ଆଜି ହେଉଛି ଶହୀଦ ଦିବସ। ଭାରତ ବର୍ଷ ଇତିହାସ ନୁହେଁ, ବିଶ୍ୱ ଇତିହାସରେ ରଣରଙ୍କ ପାଇକମାନଙ୍କର ଯଦି ରକ୍ତ ପ୍ରଜ୍ୱଳିତ ହୋଇଥାଏ ତାର ମହାନାୟକ ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ଆଜି ଇଂରେଜ ବିରୁଦ୍ଧରେ ଲଢ଼େଇ କରି ପାଇକମାନଙ୍କୁ ଏକାଠି କରି ସେ ଏ ମାଟି ପାଇ ଏ ଜାତି ପାଇ ପ୍ରାଣବଳି ଦେଇଛନ୍ତି। ଆମେ ପାଇକ ମହାସଂଘ ପକ୍ଷରୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ ଯଥାଶୀଘ୍ର ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବା ସହିତ ଯେହେତୁ ସର୍ବଭାରତୀୟ ସ୍ତରରେ ଜଣେ ଓଡ଼ିଆ ପୁଅ ଆର୍ମିର ଡେପୁଟି କର୍ଣ୍ଣେଲ ଭାବରେ ନିଯୁକ୍ତି ପାଇଲେଣି, ତେଣୁ କଳିଙ୍ଗ ପାଇକ ସଂଗଠନ ଆମେ କଳିଙ୍ଗ ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ଦାବି କରୁଛୁ। ତେବେ ପାଇକ ରେଜିମେଣ୍ଟ ଗଠନ ପାଇଁ ଦାବି ଜୋର ଧରିଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଶୋକ ପାଲଦାସିଂ, ନିଖିଳ ଓଡ଼ିଶା ପାଇକ ସଂଘର ସଭାପତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଆପଣଙ୍କର ମୁଖ୍ୟତଃ ଦାବି କ'ଣ ହେଉଛି? କାରଣ ଯେଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରାଯାଇଛି ତାକୁ ତ ସବୁ ମହଲରେ ପ୍ରଶଂସା କରାଯାଇଛି, କିନ୍ତୁ ରେଜିମେଣ୍ଟ ଗଠନ ପାଇଁ ଅନେକ ଦିନରୁ ଦାବି ଜୋର ଧରିଛି, କିନ୍ତୁ ଏ ନେଇ ନା କେନ୍ଦ୍ର ନା ରାଜ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ଦାବି ବର୍ତ୍ତମାନ ସମୟରେ କ'ଣ ରଖୁଛନ୍ତି? ଆପଣ ଦେଖନ୍ତୁ ମ୍ୟାଡାମ, ପାଇକ ଆଖଡ଼ାକୁ ଆମେ ଦାବି କରୁଛୁ, ପାଇକ ଆଖଡ଼ାକୁ ରାଜ୍ୟ କ୍ରୀଡ଼ାର ମାନ୍ୟତା ଦିଆଯାଉ। ଓଡ଼ିଶାର ସର୍ବ ପୁରାତନ ସମର କ୍ରୀଡ଼ା ହେଲା ପାଇକ ଆଖଡ଼ା। ଯୋଉ ପାଇକ ବୀରମାନେ ଇଂରେଜ ବିରୁଦ୍ଧରେ ଭାରତ ବର୍ଷର ପ୍ରଥମ ସଂଗ୍ରାମ ଲେଲିଆନ ଶିଖା ଦଳେଇଥିଲେ ଓଡ଼ିଶା ମାଟିରେ, ସେ ହେଉଛନ୍ତି ବୀର ପାଇକ। ଆଜି ବର୍ତ୍ତମାନ ପାଇକ କ୍ରୀଡ଼ା ପାଇକ ଆଖଡ଼ା ବର୍ତ୍ତମାନ ଭୁଶୁଡ଼ିଆକୁ ବସିଲାଣି। ରାଜ୍ୟ ସରକାରଙ୍କର କୌଣସି ଦୃଷ୍ଟି ପଡ଼ୁନି ପାଇକ ଆଖଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ। ସ୍କୁଲ କଲେଜରେ ପାଇକ ଆଖଡ଼ାକୁ ସାମିଲ କରାଯାଉ, ଏନ୍ସିସି ସ୍କାଉଟ ଭଳି ତାକୁ ମାନ୍ୟତା ଦିଆଯାଉ। ଦ୍ୱିତୀୟ କଥାଟି ହେଲା ପାଇକ ବା କଳିଙ୍ଗ ରେଜିମେଣ୍ଟ ଗଠନ କରାଯାଉ। ଆମେ ବାରମ୍ବାର କେନ୍ଦ୍ର ସରକାରଙ୍କୁ କହୁଛୁ, ଆପଣମାନେ କହୁଛନ୍ତି ଯେ ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ପାଇକ ବିଦ୍ରୋହ। ଏ ପାଇକମାନେ କଳିଙ୍ଗ ଯୁଦ୍ଧ ଠାରୁ ଇଂରେଜ ବିରୋଧ ଲଢ଼େଇ ପର୍ଯ୍ୟନ୍ତ ସମ୍ମୁଖ ଯୁଦ୍ଧ କରିପାରନ୍ତି, ବର୍ତ୍ତମାନ ସୁଦ୍ଧା ପାଇକ ରେଜିମେଣ୍ଟ ଗଠନ ହେଇପାରିଲା ନାହିଁ। କେନ୍ଦ୍ର ସରକାରଙ୍କର ପାଇକମାନଙ୍କ ପ୍ରତି ଏକ ଅବହେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ସ୍କୁଲ କଲେଜରେ ସାମିଲ କରାଯାଆନ୍ତା ପାଇକ ଆଖଡ଼ାକୁ, ଏ କ୍ରୀଡ଼ା ବଞ୍ଚିପାରନ୍ତା। ଆଜି ଯୋଉ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ ସ୍କୁଲରେ କରାଯାଉଛି, ତାହେଲେ ପାଇକ ଆଖଡ଼ାରେ ହିଁ ତାକୁ ସମସ୍ୟା ସମାଧାନ କରାଯାଇପାରିବ, ଜଣେ ପାଇକ ବୀର ନିଜକୁ ରକ୍ଷା କରିପାରିବ। ଆଜି ଆପଣ ଯୋଉ ଯୁଦ୍ଧ କରାଟି କୁମ୍ପୁ ଦେଖାଯାଉଛି, ତାହାର ମୂଳପିଣ୍ଡ ହେଉଛି ପାଇକ ଆଖଡ଼ା। ଆପଣ ପାଇକ ବୀରକୁ ଯଦି ପାଞ୍ଚ ଜଣ, ଆଜ୍ଞା ମୁଁ ଆପଣଙ୍କ ଆଗରେ ତଥ୍ୟ ଉପସ୍ଥାପନ କରୁଛି, ବରିଷ୍ଠ ପାଇକ ଗୁରୁମାନେ କୁ ଯଦି ଡକାଯାଏ, ଯଦି ଆପଣମାନେ ସମ୍ମୁଖ ଯୁଦ୍ଧ କରିବେ, ତେବେ କେବେ ହେଲେ ପାଇକ ବୀରଟି ବା ପାଇକ ଗୁରୁଟି ଆଧୁନିକ ବର୍ତ୍ତମାନ ପାଇକ ଗୁରୁଟି ହାରିବ ନାହିଁ। ଆଜ୍ଞା ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ସ୍କୁଲରେ ପାଇକ ଖେଳକୁ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରୁଛନ୍ତି ଏବଂ ତା ସହିତ ପାଇକ ରେଜିମେଣ୍ଟ ଗଠନ ପାଇଁ ମଧ୍ୟ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅଶୋକ ପାଇଲଟ, ଅଶୋକ ପାଲଦାସିଂ, ନିଖିଳ ଓଡ଼ିଶା ପାଇକ ସଂଘର ସଭାପତି। ଏବଂ ଯେଉଁଭଳି ଭାବରେ ଅନେକ ଦିନରୁ ସେମାନେ ଦାବି କରି ଆସୁଛନ୍ତି, ସେ ଦାବି ଉପରେ ଗୁରୁତ୍ୱ ଦେବା ପାଇଁ ସେମାନେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।